ଏବେ ବର୍ତ୍ତମାନ ଯାଉଛି ବିରିଡ଼ିଆ। ଆଜି ଦେଖେଇବି ବିରିଡ଼ିଆ ବଜାର, ମଣ୍ଟିପାଳ ମହାପାତ୍ର ସାହିର ବିରିଡ଼ିଆ ବଜାର। ବର୍ତ୍ତମାନ ଯାଉଛୁ ଆମ ଭେଣେଇ ସାଥିରେ, ଆମ ବଡ଼ ନନା ଦେଖିପାରୁଥିବେ ଆପଣ। ଏଇଟା ହେଲା ମଣ୍ଟିପାଳ ମହାପାତ୍ର ସାହିର ସ୍କୁଲ। ଏ ସାର୍ ଅଛନ୍ତି, ହନୁମାନଙ୍କର ଜାଗା ଗାଁ ମୁଣ୍ଡରେ ମଠସାହି ସ୍କୁଲ, ଠାକୁରଙ୍କର କିଛି ଜାଗା ଦେଖିପାରୁଥିବେ। ସାଇକେଲ ଚାରି ଜାଗା ଆପଣମାନେ ଦେଖିପାରୁଥିବେ। ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ବିରିଡ଼ିଆ ବଜାର ଉପରେ। ବଜାର ଏଠି ଦୋକାନରେ କିଛି ସବଲ ଫଲ ଦିଟା ଚୋବେଇବୁ। ତ ଆମେ ପେଟ୍ରୋଲ ପକେଇବା ପାଇଁ ନନାଠୁ ନେବି 500 ଟଙ୍କିଆ ରାଗ ଅଛି। ମଦ ଫଦ ପିଆ ହବ ବୋଧେ ଜୋରରେ ଆଜି ଆଉ। ଏଠି ପେଟ୍ରୋଲ ଟିକେ ପକେଇବା। ଏ ଆମ ବିରିଡ଼ିଆ ନଦୀ, ବାରୁଣା ରୋଡ, ବାରୁଣାର ଛୋଟ ପୋଲଟିଏ। ଦେଖିପାରୁଥିବେ ବାରୁଣା। ଦେଖେଇବି ବର୍ତ୍ତମାନ ବାରୁଣା ଗଡ଼ିଆ। ଗଡ଼ିଆ ଏମିତି ପାଣି କରି ଶୁଖେନି। ଆମେ ଯାଉଛୁ ବଳଦୁଆ। ଚାଲନ୍ତୁ ବଳଦୁଆ ପହଞ୍ଚିଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖେଇବି ଆମ ରହସ୍ୟ। ଏ ଯୋଉ ପୋଲ ହେଇଛି, ଏ ବୈତରଣରୁ ପାଣି ଆସିକି ଅଧଗଡ଼ ମିଶି ଯାଉଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କଣ୍ଡୁଆ ପୋଖରୀ ଗୁଡ଼ରେ। ଆମେ ନନା ଆମକୁ ସାର ପାଇଁ କହିକି ଜାଁଳ ଧରିବାକୁ ପଳେଇ ଆସିଛି। ଏଠି ଦେଖନ୍ତୁ ପୋଖରୀ ସିଆଡ଼କୁ ସିଆଡ଼କୁ ବହୁତ ପୋଖରୀ ଅଛି। ମୁଁ ଦେଖେଇବି ତାର ପୋଖରୀର ରହସ୍ୟ। ଏବେ ଆମେ ଜାଁଳ କିଛି ଧରି ସାରୁ, ଜାଁଳ ଧରିକି ଛାଡ଼ିମୁ ଘର ପୋଖରୀରେ। ସିଆଡ଼କୁ ସିଆଡ଼କୁ ଆହୁରି ପୋଖରୀ ଅଛି। ଦେଖିପାରୁଥିବେ ସିଆଡ଼କୁ ସିଆଡ଼କୁ ବହୁତ ପୋଖରୀ ଅଛି। କଣ୍ଡୁଆ ଭିତରେ ବି ଏତେ ପୋଖରୀ ମୁଁ ଦେଖିନଥିଲି ଆଗରୁ କେବେ। ଚାଲନ୍ତୁ ଏବେ ଜାଁଳ ଧରିବାର ମଜା ଦେଖେଇବି ଆଉ। ଜାଁଳ ମାଛ ଧରିବାକୁ କଙ୍କଡ଼ା। ମାଛ ଛଡ଼ା ହେଇଛି, ଜାଁଳ ମାଛ ଅଛନ୍ତି ଏଠି। ଛୋଟ ଜାଁଳ ଏପଟେ ଗୋଟେ ହେଇଛି। ଏପଟେ କାହିଁ ମାଛ ଦେଖାଯାଉନାହାନ୍ତି।哎呦我的妈！
दे दे एड़ा मुने जी काल हेगला आनी ए छुआ आइज किलो औंडिया खाली हम आई न हम औंडिया लोक देखो आगे बहुत सारा जाल माछ मर जाइछंती बासना हलेनी जाल माछ डोंचंती ए कंकड़ा माने सब माछ काटी दउचंती मार दउचंती ए देखंतु बड़ बड़ कंकड़ा सब माछ को मार दउचंती सब जाल माछ मार दउचंती कोला कंकड़ा माडुआ कंकड़ा है नै कि बर्तमान आम माछ धरा सरीगला ए आम जाऊँ सब बढ़िया हेलो फ्रेंड्स आम पहुँची जाइए आम गड़िया पाखे तो ये माछ छाड़ुन नमे देखिपे बर्तमान आम घर पहुँची सारू माछ धरा कहानी तो देखिले सब सरीगला भिडियोटी ये मुझे शेष करुच्ची भिडियोटी भल लगी लाइक करेंगे शेयर करेंगे कमेंट करेंगे जय जगन्नाथ।